ଏଇ ଗୁଡଲା ବାବା हैं? ଏତେ ଦୁଃଖରେ କଣ ପାଇଁ ସକାଳେ ବସିଛ ମନ ଦୁଃଖ କରିକି? କଣ କରିବି ବର୍ଷା ତ ହଉଛି ଭଡା ଟୋଟାଲି ବି ହଉନି ଗାଡିର। ଆଉ ମୋ ଗାଡିର କିସ୍ତି ଦେମି କୋଉଠୁ? ମୋ ଛୁଆ ପିଲାକୁ ଚଳେଇମି କେମିତି ଖାଇବା କେମିତି ତମେ? ହଉ ତୁମେ ମନ ଦୁଃଖ କର ନା, ଟିକେ ସମୟ ରୁହ ମୁଁ ଆସୁଛି। ଗୁଡଲା ବାବା ନିଅ। ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ତମେ ମତେ ଯୋଉ ରାସନ ଜିନିଷ କିଣିବା ପାଇଁ ମାସକର ସଉଦା ପାଇଁ ଦିଅ ପଇସା, ମୁଁ ସେଥିରେ ଘର ଖର୍ଚ୍ଚ ଅଳ୍ପ କରିକିଣି ଆଉ ଏତିକି ପଇସା ରଖିଥିଲି। ତମେ ଜାଣିଥିଲ ମୁଁ ରଖିଥିଲି ବୋଲି? ନାଇଁ ନାଇଁ ଯାହା ହଉ ମୋ ପାଗିଳି କେତେ ଭଲ ମୋ ପାଇଁ। ମୋର ଗାଡି କିସ୍ତି ପାଇଁ ହେଇଗଲା। ତୁମେ ବାବା ମୁଁ ସବୁ ମେସୋରୁ ଫ୍ଲିପକାର୍ଟ ରୁ ସବୁ ଜିନିଷ ମଗେଇ ଦଉଛି। ନାଇଁ ମୁଁ ସୁବିଧା ଅସୁବିଧା ପାଇଁ ମୁଁ ରଖିଥିଲି। ଦେଖିଲ ମୁଁ ରଖିଥିଲି ବୋଲି ତୁମର ଗୋଟେ କାମଟା ହେଲା ନା ନାଇଁ? ବହୁତ ବହୁତ ଧନ୍ୟବାଦ ମୋ ପାଗିଳି। ଆଉ ରହୁଛି ସାଙ୍ଗମାନେ, ଆପଣ ମାନଙ୍କୁ ଯଦି ଏଇ ଭିଡିଓଟି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଲାଇକ୍ କମେଣ୍ଟ ସେୟାର କରିବେ। ଜୟ ଶ୍ରୀ ଜଗନ୍ନାଥ।